ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅଙ୍ଗପଡ଼ାଠାରେ ବିଶାଳ ସ୍ୱାସ୍ଥ୍ୟସେବା ଶିବିର। ଅଞ୍ଚଳବାସୀଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇଥିଲା ବିକାଶ ଫାଉଣ୍ଡେସନ। ଡାକ୍ତରୀ ପରୀକ୍ଷା, ରକ୍ତ ପରୀକ୍ଷା ସହ ରୋଗୀ ବିକାଶ ଫାଉଣ୍ଡେସନ ପକ୍ଷରୁ ଯୋଗାଇ ଦିଆଯାଇଛି ଔଷଧ। ଅଞ୍ଚଳବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇଦେବା ଲକ୍ଷ୍ୟରେ ବିଭିନ୍ନ ସ୍ଥାନରେ ଟ୍ରଷ୍ଟ ପକ୍ଷରୁ ଆୟୋଜନ କରାଯାଉଛି ମାଗଣା ସ୍ୱାସ୍ଥ୍ୟସେବା ଶିବିର। ମୋର ଗ୍ୟାଷ୍ଟ୍ରିକ୍ ହେଇଥିଲା ଯେ ମୁଇଁ ଶୁଣିଥିଲି ଆଲାଉନ୍ସ କରୁଥିଲେ, ମୁଇଁ ସେଥିପାଇଁ ଆସିଲି। ମାଗଣାରେ ମେଡିସିନ୍ ଦେଲେ ସାର୍, ଏଠି ଗୋଟେ କ୍ୟାମ୍ପ ହେଉଛି, ହେଲ୍ଥ କ୍ୟାମ୍ପ ଦେଖିଲି ଆସିଥିଲି, ଦେଖା ମୋର ବିପିଟା ଟିକେ ଚେକ୍ କରିବା ପାଇଁ ଆସିଥିଲି। ଏହି କ୍ରମରେ ଆଜି ଅଙ୍ଗପଡ଼ାଠାରେ ଆୟୋଜିତ ହୋଇଛି ସ୍ୱାସ୍ଥ୍ୟସେବା ଶିବିର। ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ମାଗଣା ସ୍ୱାସ୍ଥ୍ୟସେବା ଶିବିରରେ ଅଙ୍ଗପଡ଼ା ପଞ୍ଚାୟତ ସମେତ ଆଖପାଖ ଗ୍ରାମବାସୀମାନେ ଏଭଳି ସୁବିଧାର ଲାଭ ଉଠାଇଥିଲେ। ଯେଉଁ ବିକାଶ ଫାଉଣ୍ଡେସନର ଯେଉଁ କାର୍ଯ୍ୟକ୍ରମ, ଆମେ ଆଗରୁ ତାଙ୍କୁ ଯୋଗାଯୋଗ କରିଥିଲୁ, ଆମ ଗ୍ରାମ କମିଟି ତରଫରୁ ବହୁତ ଦିନ ଆଗରୁ ଚେଷ୍ଟା କରିଥିଲୁ, ଯାହା ହଉ ଆମ ଅନୁରୋଧ ରକ୍ଷା କରି ସେ ଆଜି ଆମ ଏରିଆର ଗୋଟେ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କଲେ ଆମେ ବହୁତ ଖୁସି, ଆମ ଏରିଆର ଲୋକ ବି ବହୁତ ଖୁସି। ସେପଟେ ଆୟୋଜକଙ୍କ ପକ୍ଷରୁ ମଧ୍ୟ ଅନୁରୂପ ଭାବେ ସ୍ୱାସ୍ଥ୍ୟ ଶିବିରକୁ ଆସୁଥିବା ଲୋକଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ଦେଖିବାକୁ ମିଳିଥିଲା। ବିଶେଷ ଭାବେ ଡାଇବେଟିସ୍, ଅର୍ଥୋପେଡିକ୍, ମେଡିସିନ୍ସ, ଗାଇନୋକୋଲୋଜିର ବିଶେଷଜ୍ଞଙ୍କ ଦ୍ୱାରା ରୋଗୀମାନଙ୍କ ଚିକିତ୍ସା କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ରୋଗୀମାନଙ୍କୁ ଉତ୍ତମ ସେବା ଦିଆଯାଉଛି। ଏଠାରେ ଆଜି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆମ ଗ୍ରାମାଞ୍ଚଳର ଅସହାୟ ବୃଦ୍ଧ ରୋଗିଣା ଲୋକମାନେ ସବୁ ଉପକୃତ ଆଜି ହେଉଛନ୍ତି। ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସହଧର୍ମିଣୀ ଏସବୁ ଆମ ଅଞ୍ଚଳରେ କରିଥିବାରୁ ଆମେ ନିଜକୁ ବିଶେଷ ଉପକୃତ ମନେ କରୁଛୁ। ଏହାସହ ମାଗଣା ରକ୍ତ ପରୀକ୍ଷା ସହ ଏଠାକୁ ଆସୁଥିବା ରୋଗୀଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।